ରମଜାନ ପରି ପବିତ୍ର ମାସରେ ବି ପାକିସ୍ତାନର ନାପାକ ଉଦ୍ଦେଶ୍ୟ ଜାରି ରଖିଛି ଗୁଳିଗୋଳା ବର୍ଷଣ ହେଲେ ଏବେ ଏ ସବୁକୁ ଉତ୍ତର ଦେବେ ଜାମ୍ମୁ ଏବଂ କାଶ୍ମୀରର ଯବାନ କିନ୍ତୁ କିଭଳି ଆସନ୍ତୁ ଦେଖିବା ଏ ରିପୋର୍ଟରେ ରମଜାନର ପବିତ୍ର ମାସରେ ପାକିସ୍ତାନର ନାପାକ ଗୁଳିଗୋଳା ବର୍ଷା ଜାରି ରହିଛି ଆମେ ରମଜାନର ପବିତ୍ର ମାସରେ ବି ଦେଶ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ଅଛୁ 2ଟି ଦୃଶ୍ୟ ଗୋଟିଏ ପଟେ ପାକିସ୍ତାନର ନାପାକ ଉଦ୍ଦେଶ୍ୟ ଜାରି ରହିଛି ତ ଅନ୍ୟପଟେ ତାକୁ ଜବାବ ଦେବା ପାଇଁ ଜାମ୍ମୁ ଓ କାଶ୍ମୀର ଯବାନଙ୍କର ଚାଲିଛି ଜୋରଦାର ପ୍ରସ୍ତୁତି ଏଭଳି କିଛି ମହତ୍ ଉଦ୍ଦେଶ୍ୟ ନେଇ ସେନାରେ ଭର୍ତ୍ତି ହେବାକୁ ଆସିଥିବା ଏହି ଯବାନମାନେ ଆଜି ଦେଶର ସୁରକ୍ଷା ପାଇଁ ସଂକଳ୍ପବଦ୍ଧ ଏବଂ ଆଜି ଯେଉଁମାନେ ଦୃଢ଼ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ି ଚାଲିଛନ୍ତି ସେମାନେ ଆଗାମୀ ଦିନରେ ଦେଶର ରକ୍ଷକ ହେବେ ମେରି ତ ଏହି ବଚପନ ସେ ଏହି ଖ୍ୱାହିଶ ଥି କି ମୈଁ ଇଣ୍ଡିଆ ଆର୍ମି କୋ ଜଏନ୍ କରୁଁ ସାର୍ ତୋ ଆଜ ଓ ମୌକା ଆ ଗୟା ସାର୍ ଗତ କିଛି ବର୍ଷ ଧରି ସୀମା ନିକଟରେ ରହୁଥିବା ଯେଉଁ ପିଲାଙ୍କର ପାଠପଢ଼ାରେ ନାପାକ ଗୁଳିଗୋଳା ପ୍ରତିବନ୍ଧକ ସାଜିବାର ଉଦ୍ୟମ କରିଛି ଯେଉଁ ପିଲାଙ୍କ ହାତରେ ନାପାକ ପଥର ଧରିବାର ଉଦ୍ୟମ କରିଛି ପରିବର୍ତ୍ତିତ ପରିସ୍ଥିତିରେ ସେହି ପିଲାମାନେ ହିଁ ହିନ୍ଦୁସ୍ତାନର ସୁରକ୍ଷା ପାଇଁ ପ୍ରସ୍ତୁତି ଚଳାଇଛନ୍ତି ଏବଂ ଏମାନେ ସେହି ଲୋକଙ୍କୁ ଏବେ ଧନ୍ୟବାଦ ଦେଉଛନ୍ତି ଯେଉଁମାନଙ୍କ ଯୋଗୁଁ ଏମାନେ ଏବେ ଦେଶର ରକ୍ଷକ ହେବାକୁ ଯାଉଛନ୍ତି सर हमें प्रैक्टिकली समझाया पीटी करवाई सर यहाँ तक कि यहाँ भी आके सर एक दो बार लेके आए सर यहाँ भी प्रैक्टिस करवाई सर जिसकी वजह से सर हम आज रेस क्वालिफाई किए सर ए भली रोहे जे केवल युवक माने ही पाकिस्तान को पाने देवा पई प्रस्तुति करछुंती बरन प्रति साधारण नागरिक भी पाकिस्तान को कड़ा जवाब देवा सपक्ष रे मत दिछुंती अर्निया सेक्टर की अगर हम बात करें ये पूरा रिहायशी एरिया है यहाँ पूरे हर घर में ताला लगा हुआ है गाँव खाली कर दिया गया है और यहाँ पर अगर आप देखें तो डर और दहशत का माहौल जो है वो बना हुआ है समय ग्राउंड जीरो पर ये सुचेतगढ़ गांव है जहाँ जो पूरी तरह से खाली है और हैवी शेलिंग हो रही है ठोस फैसले लेने चाहिए इस पर आर पार की होनी चाहिए जो जंग है आर पार की करनी चाहिए रो रो का मसला खत्म होना चाहिए गवर्नमेंट क्या कर रही है जो चाहे करे लोगों का भीतर ही राग ଦିନକୁ ଦିନ ପାକିସ୍ତାନ ପକ୍ଷରୁ ବଢ଼ୁଥିବା ନାପାକ ଉଦ୍ଦେଶ୍ୟ ଯୋଗୁଁ ହିଁ ଏହି ବିଦ୍ରୋହ ଭାବ ବଢ଼ିବାରେ ଲାଗିଛି ଏପରି ତ ଭାରତୀୟ ସେନା ନିରନ୍ତର ନାପାକ ଲୋକଙ୍କୁ ଜବାବ ଦେବାରେ ଲାଗିଛି ହେଲେ ଲୋକଙ୍କ କହିବା ହେଲା କେବଳ ପାକିସ୍ତାନର ଦୁଇ ଚାରିଟି ପୋଷ୍ଟ ଧ୍ୱଂସ କରିଲେ ହେବନି ତାକୁ ଏକ ବଡ଼ ଜବାବ ଦେବା ଦରକାର ଯାହାଫଳରେ ସେ ଆଉ କେବେ ବି ଏଭଳି ପଦକ୍ଷେପ ନେବାକୁ ସାହସ ବି କରିପାରିବନି ବ୍ୟୁରୋ ରିପୋର୍ଟ ନ୍ୟୁଜ୍ 18 ଓଡ଼ିଆ